ଅନଟ୍ୟାଲେଣ୍ଟେଡ୍ ଗାଏ ଅନଟ୍ୟାଲେଣ୍ଟେଡ୍ ଗାଏ ହେଉଛନ୍ତି ଓଡ଼ିଶାର ଜଣେ ବହୁତ ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ କଣ୍ଟେଣ୍ଟ କ୍ରିଏଟର। ତାଙ୍କ ବିଷୟରେ ଧଦଟି ଧାଡ଼ି ତଳେ ଦିଆଗଲା। 1. ପ୍ରକୃତ ନାମ ଅନଟ୍ୟାଲେଣ୍ଟେଡ୍ ଗାଏ ଭାବେ ପରିଚିତ। ଏହି ଯୁବକଙ୍କ ପ୍ରକୃତ ନାମ ହେଉଛି ଶାକ୍ୟ ସିଂ ମହାପାତ୍ର। 2. ଲୋକପ୍ରିୟତା ସେ ମୁଖ୍ୟତଃ ତାଙ୍କର କମେଡି ଭିଡିଓ ଏବଂ ଓଡ଼ିଆ ରୋଷ୍ଟିଂ ଭିଡିଓ ପାଇଁ ଲୋକପ୍ରିୟ। 3. ସୋସିଆଲ ମିଡିଆ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। 4. ଭିନ୍ନ ଶୈଳୀ ତାଙ୍କର କଣ୍ଟେଣ୍ଟ ତିଆରି କରିବାର ଶୈଳୀ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବହୁତ ମଜାଦାର। 5. ବିଷୟବସ୍ତୁ ସେ ପ୍ରତିଦିନ ଘଟୁଥିବା ଘଟଣା ଓଡ଼ିଆ ସିନେମା ଏବଂ ସୋସିଆଲ ମିଡିଆ ଟ୍ରେଣ୍ଡକୁ ନେଇ ବ୍ୟଙ୍ଗାତ୍ମକ ଭିଡିଓ ପ୍ରସ୍ତୁତ କରନ୍ତି। 6. ପ୍ରଥମ ପଦକ୍ଷେପ ସେ ଓଡ଼ିଶାର ପ୍ରଥମ ପିଢ଼ିର ସଫଳ ରୋଷ୍ଟରମାନଙ୍କ ମଧ୍ୟରୁ ଜଣେ। 7. ବ୍ୟକ୍ତିତ୍ୱ ତାଙ୍କ ନାମ ଅନଟ୍ୟାଲେଣ୍ଟେଡ୍ ହେଲେ ମଧ୍ୟ ସେ ଜଣେ ବହୁତ ପ୍ରତିଭାବାନ ଏଡିଟର ଏବଂ କଳାକାର। 8. ଭାଷା ସେ ତାଙ୍କ ଭିଡିଓରେ ଖାଣ୍ଟି ଓଡ଼ିଆ ଭାଷା ବ୍ୟବହାର କରି ଯୁବପିଢ଼ିଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। 9. ଉଦ୍ଦେଶ୍ୟ ତାଙ୍କ ଭିଡିଓର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କୁ ମନୋରଞ୍ଜନ ଯୋଗାଇବା ଏବଂ ସମାଜରେ ଚାଲିଥିବା କିଛି ଅଜବ ପ୍ରଥାକୁ ହାସ୍ୟରସ ମାଧ୍ୟମରେ ସମାଲୋଚନା କରିବା। 10. ଓଡ଼ିଆ ଗର୍ବ ଆଜି ସେ ଓଡ଼ିଶାର ଡିଜିଟାଲ ଦୁନିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବେ ପରିଗଣିତ।